ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁର ଗ୍ରାମର ଗ୍ରାମଦେବତୀ ତଥା ବାଲିଚନ୍ଦ୍ରପୁର ବଜାରରେ ଥିବା ମା ମାଲ୍ୟାବୁଢ଼ୀ ମନ୍ଦିରକୁ ନେଇ ବିବାଦ ଦେଖାଦେଇଛି। ମା ମାଲ୍ୟାବୁଢ଼ୀ ଠାକୁରାଣୀଙ୍କ ଆବାହନ କାଳରୁ ମାର୍ଫତଦାର ଭାବରେ ସ୍ଥାନୀୟ ଅଞ୍ଚଳର ଜୈନିକ ବ୍ୟକ୍ତି ଥିବାବେଳେ ବର୍ତ୍ତମାନ ତାଙ୍କ ପୁଅ ତଥା ପୂଜକ ମନ୍ଦିରର ବିଜେସ୍ଥଳୀକୁ ଜୋର ଜବରଦସ୍ତ ଦଖଲ କରିବା ସହିତ ସେଠାରେ ବ୍ୟବସାୟିକ ଉଦ୍ଦେଶ୍ୟରେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରାଯାଉଥିବା ନେଇ ସ୍ଥାନୀୟ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଠାକୁରାଣୀଙ୍କ ସମସ୍ତ ପୁରୁଣା ଘରକୁ ଭାଙ୍ଗି ନିଜର ରୋଜଗାର ବୃଦ୍ଧି ନିମନ୍ତେ ନୂତନ ଗୃହ ନିର୍ମାଣ କରୁଛନ୍ତି। ବହୁ ବର୍ଷ ଧରି ମାଙ୍କର ମନ୍ଦିର ସ୍ଥାନୀୟ ଅଞ୍ଚଳବାସୀଙ୍କ ଭାବବେଗ ସହିତ ଜଡ଼ିତ ଥିବାବେଳେ ମନ୍ଦିରକୁ ନେଇ ବିବାଦ ଓ ଏଠାରେ ଚାଲିଥିବା ଜୋର ଜବରଦଖଲକୁ ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏନେଇ ଗ୍ରାମବାସୀ ଦର୍ପଣ ତହସିଲଦାରଙ୍କ ନିକଟରେ ଦ୍ୱାରସ୍ଥ ହୋଇଥିବାବେଳେ ମନ୍ଦିରରେ ଚାଲିଥିବା ଜବରଦଖଲକୁ ନେଇ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ବିହିତ ପଦକ୍ଷେପ ନିଆଯିବ ବୋଲି ତହସିଲଦାର କହିଛନ୍ତି। ଆଜି ବାଲିଚନ୍ଦ୍ରପୁରର କିଛି ଗ୍ରାମବାସୀ ମୋ ପାଖକୁ ଆସିଥିଲେ, ମହିଳା ପୁରୁଷ ଉଭୟ ଆସିଥିଲେ, ଏବଂ ସେମାନଙ୍କର ଅଭିଯୋଗ ଯେ ଯେଉଁ ମା ବୁଲିଆବଡ଼ିଙ୍କ ନାଁରେ ଯେଉଁ ଠାକୁର ଜମି ଅଛି ତା ଦେହରେ ଜଣେ ପ୍ରତିପତ୍ତିଶାଳୀ ବ୍ୟକ୍ତି ତାକୁ ଜବରଦଖଲ କରିକି ସେ ବିଭିନ୍ନ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର କାମ କରିବା ପାଇଁ ଯୋଜନା କରୁଛି। ଆଉ ମୁଁ ଯାହା ଦେଖିଲି ଯେଉଁ ତାଙ୍କର ଜମି ସେ ଯେଉଁ ପଟା ଆଣିଥିଲେ 1988 ସେଟେଲମେଣ୍ଟରେ ସେ ମା ବୁଲିଆଡ଼ି ମାଲ୍ୟାବଡ଼ି ଠାକୁରାଣୀଙ୍କ ନାମରେ ଅଛି ଏବଂ 14 ଡିସିମିଲ୍ ଜମି ସେ ଜାଗାରେ ଅଛି ଏବଂ ତା ଦେହରେ ମନ୍ଦିର ତିଆରି ହୋଇଛି, ଅନ୍ୟାନ୍ୟ କାର୍ଯ୍ୟ ଅଛି। ମୁଁ କିନ୍ତୁ ତା ଦେହରେ ଭେରିଫିକେସନ୍ କରିନି, ସେ କମ୍ପ୍ଲେନ୍ଟି ଆଜି ମୋର ହସ୍ତଗତ ହୋଇଛି। ଆଉ ସିଏ ମାର୍ଫତଦାର ଅଛନ୍ତି, କିନ୍ତୁ ତା ଭିତରେ ମୁଁ କହିବାକୁ ଚାହୁଁଛି ମାର୍ଫତଦାର ଅଛନ୍ତି ମା ବୁଲିଆବଳି ଠାକୁରର, ଯିଏ ମାର୍ଫତଦାର ଅଛନ୍ତି ତାର ପୁତ୍ର ବର୍ତ୍ତମାନ ସେ ମନ୍ଦିରର ପୂଜକ ଅଛି, ସେହି ମାନେ ହେଉଛି ବର୍ତ୍ତମାନ ଅଭିଯୋଗ ଉଠିଛି, ସେହି ଜବରଦଖଲ ଏ ମା ବୁଲିଆବଳି ଠାକୁରଙ୍କ କରୁଛି। ତହସିଲ ଅଫିସ ଆସିଥିଲୁ ଏଇଥିପାଇଁ ଯେ ଆମ ଗ୍ରାମ ଦେବତୀ କେଉଁ ଆବାହମାନ କାଳରୁ ଆମେ ଆମ ପିଲାବେଳୁ ଆମ ବାପାଙ୍କ ପିଲାବେଳୁ ମଧ୍ୟ ସେମାନେ ପୂଜା ଅର୍ଚ୍ଚନା କରିଆସୁଛନ୍ତି। ଜଣଙ୍କ ଦାୟିତ୍ୱରେ ମଧ୍ୟ ସେ କିଏ ମଲ୍ୟାବୁଢ଼ୀ ଠାକୁରାଣୀଙ୍କୁ ଦିଆଯାଇଥିଲା। ସେ ଜଣେ ମୁଷ୍ଟିମୟ ଲୋକ ହୋଇଥିବାରୁ ସେ ଜାଗା ସମସ୍ତ ନିଜ ନାଁରେ କରିନେଇ ବର୍ତ୍ତମାନ ମାର୍କେଟ କମ୍ପ୍ଲେକ୍ସ ଚଲାଉଛନ୍ତି। ବାକି ରୋଷେଇ ଘର ଭାଙ୍ଗି ସାରିଲାଣି, କେତେବେଳେ ଠାକୁରଙ୍କୁ ବି ଭାଙ୍ଗିକି ବାହାରେ କ'ଣ କରିବେ ତା କିଛି ଜଣା ନାହିଁ। ଆଜ୍ଞା, ଆମେ ଟିକିଏ ତହସିଲଦାରଙ୍କ ପାଖକୁ ଆସିଥିଲୁ, ଆମ ବାଲିଚନ୍ଦ୍ରପୁର ଗ୍ରାମବାସୀ ସମସ୍ତେ ଆସିଥିଲୁ। ଆମ ବାଲିଚନ୍ଦ୍ରପୁର ଗ୍ରାମର ଗ୍ରାମଦେବତୀ ମା ମଲ୍ୟାବୁଢ଼ୀ ଠାକୁରାଣୀ, ଯେହେତୁ ସେ ଆମେ ଜଣଙ୍କୁ ମାର୍ଫତଦାର ହିସାବରେ ରଖିଥିଲୁ, ସିଏ ବର୍ତ୍ତମାନ କବ୍ଜା କରି ତାକୁ ମାର୍କେଟ କମ୍ପ୍ଲେକ୍ସ କରିଦେଇଛି। ବର୍ତ୍ତମାନ ଆସନ୍ତାକାଲି ସିଏ ତାକୁ ରୋଷେଇ ଘରଟାକୁ ଭାଙ୍ଗି ସେ ପୁଣି ସେଠି ଗୋଟେ ବିଲ୍ଡିଂ କରିବାକୁ ଯାଉଛି। ସେଥିପାଇଁ ଆମେ ତହସିଲଦାରଙ୍କୁ ଗୋଟେ ଦାବିପତ୍ର ଦେବା ପାଇଁ ଆସିଥିଲୁ। ତହସିଲଦାର ଏ ଦାବିପତ୍ର ରଖିଲେ ଏବଂ ସେ ଆମକୁ କହିଲେ ଯେ କି ଆପଣ ଯାଆନ୍ତୁ ନିର୍ଦ୍ୱନ୍ଦ୍ୱରେ ସବ୍ କଲେକ୍ଟରଙ୍କ ସହିତ ଆମେ କଥା ହେଇ ଆର୍ଆଇଙ୍କ ସହିତ କଥା ହେଇ ଏବଂ ବାଲଚମ୍ପୁର ଆଇଆଇସିଙ୍କ ସହିତ କଥା ହେଇ ଏ ବିଷୟରେ ଆମେ ତୁରନ୍ତ ପଦକ୍ଷେପ ନେବୁ। ବଡ଼ଛଡ଼ାରୁ ବସନ୍ତ ପଲେଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।